ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତ ବିରିଗୁଡ଼ା କଲୋନୀରେ ପାଣିର ସମସ୍ୟା ଦେଖାଦେଇଛି। ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତ ବିରିଗୁଡ଼ା କଲୋନୀ ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏହି ଗ୍ରାମ ଉପରେ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ରହିଛି। ଖଣି ପ୍ରଭାବିତ ଗ୍ରାମାଞ୍ଚଳଗୁଡ଼ିକରେ ପାନୀୟ ଜଳ, ରାସ୍ତା ନିର୍ମାଣ ପାଇଁ ଓଏମ୍ସି ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଓଏମ୍ସି କର୍ତ୍ତୃପକ୍ଷ ସଫେଇ ଦେଉଥିବା ବେଳେ ବିରିଗୁଡ଼ାରେ ତାହାର ନଗ୍ନ ରୂପ ଦେଖିବାକୁ ମିଳୁଛି। ଓଏମ୍ସି ଦ୍ୱାରା ନଳକୂପ ଖୋଲି ସୋଲାର ବସେଇ ପାଞ୍ଚଟି ଗ୍ରାମକୁ ପାଣିର ବ୍ୟବସ୍ଥା କରାଯାଇଥିବା ଗ୍ରାମଗୁଡ଼ିକ ହେଉଛି ବିରିଗୁଡ଼ା କଲୋନୀ, ତଳ କାଇପଦର, ନରସିଂହ କାଇପଦର, ମୁହିଁପାଟଣାକୁ ବହୁତ ଦିନ ପୂର୍ବରୁ ଓଏମ୍ସି ଦ୍ୱାରା ପାନୀୟ ଜଳ ଯୋଗାଇ ଦିଆଯାଇଛି। ବିରିଗୁଡ଼ା ସ୍କୁଲ, ତଳକାଇପାଦର ସ୍କୁଲରେ ମଧ୍ୟ ରହିଛି। କିନ୍ତୁ ଏହି ଜଳ ଯୋଗାଣ ଖରାପ ହୋଇଗଲେ ଏହା ମରାମତି କରାଯାଉନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମସ୍ତ ପ୍ରକାର ସରକାର ବ୍ୟବସ୍ଥା ଥାଇ ମଧ୍ୟ ତାହା ଅଧୁରା ହୋଇଥିବାରୁ ବିରିଗୁଡ଼ା ଗ୍ରାମର ଲୋକେ ପିଇବା ପାଣି ଗ୍ରାମଠାରୁ 1 କିଲୋମିଟର ଦୂରରେ ରହିଛି ଏକ ଝରଣା ପାଣି ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ଜୀବନକୁ ବାଜି ଲଗାଇ ପାଣି ହାଣ୍ଡି ମୁଣ୍ଡରେ ବୋହି ଚାଷ ଜମି ବାଡ଼ ଉପର ଡେଇଁ ଆସିବାକୁ ପଡୁଛି। ବର୍ଷା ଦିନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଏହି ଖବର ପାଇ ଆମ ଜିଲ୍ଲା ପ୍ରତିନିଧି ପାତ୍ର ପିଲେଣ୍ଟି ବିରିଗୁଡ଼ା ପହଞ୍ଚିଥିଲେ ଏବଂ ଦେଖିବା ପରେ ଓଏମ୍ସି ଆର୍ଏମ୍ ହେମନ୍ତ ସିଂଙ୍କ ସହ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ମଧ୍ୟ କରିଥିଲେ। ହେମନ୍ତ ସିଂ କହିଛନ୍ତି, ବିରିଗୁଡ଼ା କଲୋନୀ ନଳକୂପ ଗଭୀର କମ୍ ରହିଥିବାରୁ ପାଣି ବାହାରୁ ନଥିବ ବୋଲି ସୂଚନା ଦେଇଛନ୍ତି। ଦେଖିବାକୁ ରହିଲା କେବେ ବିରିଗୁଡ଼ା ଗ୍ରାମବାସୀ ପାଣି ସମସ୍ୟାରୁ ମୁକ୍ତି ପାଇବେ। ଗୁଡ଼ା କଲୋନୀ। ସାର୍, ଆପଣ ଯୋଉ ପାଣି ତ ଦୀର୍ଘ ଦିନ ହେଲା ଆଜ୍ଞା। ଆମେ ଆଗରେ ଭଲ ପାଣି ପିଇକରି ଆସୁଥିଲୁ, ଭଲ ପାଣି ଖାଉଥିଲୁ। ଆଉ ବର୍ଷା ହେଲେ ଏମିତି ସମସ୍ୟା ହେଇଯାଉଛି ପାଣି ପାଇଁ ବୋଲିକି ଜିକା ଟଣା ହେଇକରି ଲୋକମାନେ ନଦୀକୁ ଯାଉଛନ୍ତି। ତଥାପି ଭଲ ପାଣି ମିଳୁନାହିଁ। ଆଗରେ ପାଇପ୍ ପାଣି ମିଳୁଥିଲା। ସେ ପାଇପ୍ ପାଣିରେ ଏବେ ବକ୍ସାଇଟ୍ ଖୋଲା ହେବା ଦ୍ଵାରା ସେଠୁ ବର୍ଷା ହେଲେ କାଦ ପାଣି ବି ଭାରି ଆସୁଛି। ବିଭିନ୍ନ ପ୍ରକାର ମାନେ କଣ ମିଶିକରି ଆସୁଥିବା ହେତୁରୁ ଆମେ ନଦୀରେ ଯାଇକରି ପାଣି ଆଣୁଛନ୍ତି। ତ ଭବିଷ୍ୟତରେ ଯଦି ଏଇ ଏବେ ଆମେ ଉପାୟ ନାହିଁ ବୋଲେ ଆମେ ଲକ୍ଷ୍ମୀପୁର ବ୍ଲକକୁ ମଧ୍ୟ ଆମେ ଯିବୁ ବୋଲି ଯାଇକରି ଘେରାଉ କରିବୁ ବୋଲିକରି ଆମର କଥା ହେଇସାରିଛୁ। କାମ କୋଉଟା ରିପେୟାର କଲେ ଆମକୁ ଜଣା ନାହିଁ। ଆମେ ପାଣି ପାଇଁ ବୋଲି ସବୁଦିନ ବେଶୀ ହଇରାଣ ହଉଛୁ। ହଇରାଣ ହେଲା ପୂର୍ବରୁ ଆମେ କମ୍ପ୍ଲେନ କରୁଛୁ ଯେ ଆମକୁ ପାଣି ଦିଆଯାଉ ବୋଲି। ଗାଧୋଇବାକୁ ମିଳିବାର ନାହିଁ କି ଖାଇବାକୁ। ଏଠି ତ ଦୁଇଟା ହେଇଥିଲା, ଦୁଇଟା ଟାଙ୍କିରୁ ପାଣି ଆସୁନାହିଁ। କେତେବେଳେ କୋଉଟା ଭାଙ୍ଗି ଯାଉଛି, ଆମେ ଜାଣିପାରୁନାହିଁ। ପାଣି ଟାଙ୍କି ଭାଙ୍ଗୁଛନ୍ତି ବୋଲି କମ୍ପ୍ଲେନ ଦଉଛନ୍ତି। କାମ ଆଣିକରି କାମ କରି ଖାଉଛନ୍ତି, ଆମକୁ ପାଣି ମିଳୁନାହିଁ। ସେ କୋଉଟା କାମ ହଉଛି, କଣ ହଉଛି, ଆମକୁ କିଛି ଜଣା ନାହିଁ। ମାତ୍ର ବହୁତ ଦିନ ହେଲାଣି। ଆମକୁ ସୁବିଧା ଜାଗା ପାଣି ଭଲ ଦିଅନ୍ତୁ, ଟାଙ୍କି ପାଣି ଦିଅନ୍ତୁ, ସୋଲାର ପାଣି ଦିଅନ୍ତୁ ବୋଲି ଆମେ କମ୍ପ୍ଲେନ କରୁଛୁ। ଆମେ ନଦୀର ପାଣି ଖୋଜି ଖୋଜି ଆଡେ ସାଡେ, ଏଠି ଗୋଟେ ଟାଙ୍କିରେ ପାଣି ନ ମିଳିଲେ ମାଡଗୋଲ ହଉଛୁ। ନଦୀର ପାଣି, କୋଉଠି କୋଉ ଝରଣାର ପାଣି, ଏଠି ଆଡେ ସାଡେ ବୁଲି କରି ପାଣି ଆଣି ହାଣ୍ଡେଲା ଖାଉଛୁ। ଡେଲି ମାଡଗୋଲ ଲାଗୁଥାଉ। ଦିନ ହେଲାଣି ଆମର ପାଣି ଅସୁବିଧା ହେଇଛି। ଏ ଦୀର୍ଘ ଦିନ ମାନେ ପାଖାପାଖି 2 ବର୍ଷ ହେଇଯିବ, ଏଠି ପାଣିର ସମସ୍ୟା ବହୁତ ମାତ୍ରାରେ ଚାଲିଛି। ଏ ଗାଁର ମା ମାନେ କୋଉ ନଦୀ ପାଣି, ଝରଣା ପାଣି, ଇଆଡୁ ସିଆଡୁ ଗଳିଆ ପାଣି ଆଣିକି ପିଉଛନ୍ତି, ବ୍ୟବହାର କରୁଛନ୍ତି। ଏଠି ବି ବାରମ୍ବାର ଆମେ ମୁଁ ନିଜେ ଉପସ୍ଥିତ ରହିକରି ଥରେ ଦିଥର ମାନ୍ୟବର କଲେକ୍ଟରକୁ ମୁଁ ଗ୍ରିଭେନ୍ସ ଆକାରରେ ଆମେ ଗ୍ରାମବାସୀ ଯାଇକି ଦେଇଥିଲୁ। ତାଙ୍କେ କହିଥିଲେ, ଓଏମସି ଦ୍ୱାରା ଯୋଉ ବୋରୱେଲ ବେସ୍ର ପାଣି ଯୋଉଟା ଆସୁଛି ପିଇବା ପାଇଁ, ସେଟା ଅଚଳ ହେଇ ପଡିଛି ବର୍ତ୍ତମାନ। ତାକୁ ରିପେୟାର କରିବା ପାଇଁ ବାରମ୍ବାର ଆମେ କଲେକ୍ଟରକୁ ଜଣାଇଲା ପରେ ମଧ୍ୟ ସେମାନେ କିଛି କର୍ଣ୍ଣପାତ କରିନାହାନ୍ତି। ଆଚ୍ଛା, ଏବେ ଯଦି ଆଜ୍ଞା, ଦେଖନ୍ତୁ, ଆମେ ତ ଏବେ ତ ବର୍ତ୍ତମାନ କରୋନା ପାଇଁ ଲକଡାଉନ ଚାଲିଛି। ଆଉ କରୋନାରେ ତ ମରୁଛନ୍ତି ମରୁଛନ୍ତି, ଆମେ ପିଇବା ପାଇଁ ପାଣି ନ ମିଳିଲେ ତ ଆମେ ନିଶ୍ଚିତ ଭାବରେ ମରିଯିବୁ ଆମେ। ସେଟା ସରକାରକୁ ଆମେ ବିନମ୍ର ଅନୁରୋଧ କରୁଛୁ। ଆମର ବିଡିଓ ମହାଶୟଙ୍କୁ ବିନମ୍ର ଅନୁରୋଧ କରୁଛୁ, ୟା ପ୍ରତି ଧ୍ୟାନ ଦେଇ ଆମକୁ କେମିତି ପିଇବା ପାଣିର ବ୍ୟବସ୍ଥା କରାଗଲେ ଆମେ ଉପକୃତ ହେଇଥାନ୍ତୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ାରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ।